ଯେତେ ସରକାରୀ କର୍ମଚାରୀ ଅଛୁ ଏବଂ ମୁଁ ନିଜେ ଅଛି, ମୁଁ ରାତିରେ ଶୋଇପାରୁନାହିଁ। ମତେ ମୋ ଦରମା ଦିଅ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ତମେ ଏମାନଙ୍କ ଦାନା ପାଣି ତାଙ୍କ ମୂଲ୍ୟ ତାଙ୍କ ହକଟାକୁ ନ ଦେଇଛ, ମତେ ଦିଅ ନାହିଁ ଦରମା। ଆମେ ଆମ ବିଜୁ ଜନତା ଦଳ ତରଫରୁ ପ୍ରସ୍ତାବ ରଖିଛୁ ତାଙ୍କ ପାଖରେ, ସାଥୀ ବୁଦ୍ଧଦେବ ରଖିଛନ୍ତି, କିନ୍ତୁ ତାଙ୍କର ନିଘା ନାହିଁ। ତମମାନଙ୍କ କଥା ମୂଳରୁ ଚିନ୍ତା ନାହିଁ। ଇଏ ହେଲା ଅବସ୍ଥା। ଝୁଟି ପଡୁଥିବା ଲୋକକୁ ଯିଏ ଆହା ପଦେ କହିବ ନାହିଁ, ସିଏ ରାଜନୀତି କଣ କରିବ? ଆଜି ମୋର ମା ମାନଙ୍କ ମୁହଁକୁ ଦେଖିଲେ ଭାତ ପାଟିକି ଯିବ ନାହିଁ। ମୁଁ ଜାଣିଛି ଆଦିବାସୀ ପଲ୍ଲୀର ହରିଜନ ବସ୍ତିରେ ଗରିବ ଗୁରୁବା ଲୋକଙ୍କ ପାଖରେ ମୁଁ ପହଞ୍ଚିଛି। ମୋର ତାଙ୍କର ଅବସ୍ଥା କଣ ମୁଁ ଦେଖୁଛି। ଆଜି ଚାଉଳ କାଟି ଦଉଛନ୍ତି, ଆଜି ଆଧାର ନାଁରେ କାଟି ଦଉଛନ୍ତି। ଏବଂ ସବୁ ମା ମାନଙ୍କୁ ମୁଁ କହି ରଖେ ଯେ ବର୍ତ୍ତମାନ ସବୁଠାରୁ ବଡ କଥା ହେଇଛି ଯେ ଯୋଉ ମା ମାନେ ଏକାଠି ହେଇକିନା ସ୍ୱର ଉତ୍ତୋଳନ କରିଛନ୍ତି ତାଙ୍କ ଭୋଟକୁ କାଟିଦେବେ। 28 ତାରିଖ ସୁଦ୍ଧା ମୁଁ ସମସ୍ତଙ୍କୁ ନିବେଦନ କରିଛି, ଆଠଗଡ଼ର ସମସ୍ତଙ୍କୁ, ସବୁ ମା ମାନଙ୍କୁ, ତମେ ଦେଖିବ ତମର ଯଦି ଭୋଟର ତାଲିକାରେ ତମ ନାଁଟା ଚଢିଲା। କାରଣ ଭୋଟ ଦେବା ଅଧିକାର ତମର ରକ୍ଷା କବଚ, ତମ କୌପିନି, ତମ ଇଜ୍ଜତ, ତମ ସମ୍ମାନ, ତମର ଭବିଷ୍ୟତ। ଏ ସରକାର 95 ଲକ୍ଷ ଲୋକଙ୍କର ଭୋଟ କାଟିଲା। ବଙ୍ଗଳାରେ 95 ଲକ୍ଷ ଲୋକଙ୍କର ଭୋଟ କାଟିଦେଲା। ଯେଉଁମାନେ ଭୋଟ ପାଇଥିଲା ସବୁ ଆଦିବାସୀ ଗରିବ ଗୁରୁବା ମା ମାନେ, ସବୁ ଗରିବ ଗୁରୁବା ମା ସଂଖ୍ୟାଲଘୁ ଲୋକମାନଙ୍କର କାଟିଦେଲା। ସିଆଡେ ଭୋଟ ଜିଣିଗଲା 95 ଲକ୍ଷ ଲୋକଙ୍କ ନାଁ କାଟିଦେଲା। 95 ଲକ୍ଷ ଲୋକଙ୍କ ନାଁ କାଟିଦେଲା, ଭୋଟ ଜିଣିଗଲେ। ଏ ଦେଶର ଲୋକ 57 ଲୋକ ସବୁ ଏକାଠି ହେଇଛନ୍ତି। ଏଇ ଯୋଉ ମନୋରମ ଅବସ୍ଥା ହେଉଛି, ଆରେ ଆଠଗଡ଼ରେ ମୁଁ ନିବେଦନ କରିବି, ସବୁ ନେତୃତ୍ୱ ବନ୍ଧନକୁ ହାତ ଯୋଡ଼ି ନିବେଦନ କରିବୁ। ତମ କୋଳରେ ଥିବା ପିଲାକୁ ମୂଳକୁ ଅନେଇକିନା ସବୁ ନେତୃବନ୍ଧନ ମନେ ରଖିବ। କଶ୍ମୀର କାଳ ଭୁଲ କରିବ ନାହିଁ। ତମ ନାଁ ଯେମିତି ଚଢିଲା ଭୋଟର ତାଲିକାରେ 28 ତାରିଖ ପରେ, ଆଉ ବାଟ ନାହିଁ, ଆଉ ବାଟ ନାହିଁ। ଏଇ 28 ତାରିଖ ସୁଦ୍ଧା ଫର୍ମରେ ନାଁ ଲେଖି ତମର କାର୍ଯ୍ୟକ୍ରମ କରିବ। ନହେଲେ ମନେ ରଖ ତିନି ପାଇଁ ତମର ଭବିଷ୍ୟତ, ତମର ବଂଶର ଭବିଷ୍ୟତ ହଜିଯିବ। ତେଣୁ ମୁଁ ନିବେଦନ କରିବି ଯେ ସବୁ ମା ମାନେ ସେଥିପାଇଁ ସଚେତନ ହେବା ସହିତ ଆଜି ମୁଁ ଆହ୍ୱାନ କରୁଛି, ଆଜି ମୁଁ ଆହ୍ୱାନ କରିବି ଯେ ଆମ ଆଠଗଡ଼ ବ୍ଲକର 3 ମାସ ହେଲା ଯେଉଁମାନେ ନ ପାଇଛନ୍ତି ତାକୁ ତୁରନ୍ତ ତାଙ୍କର ପାଉଣା ଯୋଉଟା ସାମ୍ବିଧାନିକ ଅଧିକାର ଅନୁସାରେ ପାଇବା କଥା ତାକୁ ଦେଇ ଦିଅନ୍ତୁ। ସେଇଥିପାଇଁ ସମସ୍ତେ ସଚେତନ ହେବେ ଏବଂ ସେହି ସଚେତନତା ବିଷୟରେ ମୁଁ ନିବେଦନ କରିବି ଯେ ରାଜ୍ୟରେ ଯେଉଁ 19,55,000 ଲୋକ ଯେଉଁମାନେ ଏନ୍ଏସ୍ଏବିରେ କଭର ହୋଇଛନ୍ତି, ଜିଲ୍ଲାରେ ଯେଉଁମାନେ ଲକ୍ଷାଧିକ ଲୋକ ଏବଂ ଆମ ଆଠଗଡ଼ରେ ନିର୍ବାଚନ ମଣ୍ଡଳୀରେ 16,000ରୁ ଅଧିକ ମୋର ଭାଇ ଭଉଣୀମାନେ ଯେଉଁମାନେ ଆଠଗଡ଼ରେ ଏଠି ଅଛନ୍ତି, କିଛି ଭାଇ ଭଉଣୀମାନେ ଯେଉଁମାନେ ବାପା ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଅଧିକାରକୁ ତାଙ୍କର 3 ମାସର ପାଉଣା ତୁରନ୍ତ ଦେଇ ଦିଅନ୍ତୁ। ସକାଳୁ ସକାଳୁ କଲେକ୍ଟରେଟ୍ରୁ ଆମର ଟେଲିଫୋନ ଆସିଲା ଯେ ଆମେ ବିଧବା ଭୂମିକାକୁ ଦେଇଦେବା ପାଇଁ ଭାବୁଛୁ। ମାନେ ଭାବୁଛ କଣ? କେତେ ଜଣ ବିଧବା ଅଛନ୍ତି, କେତେ ଜଣ ପାଇବା ଲୋକ ଅଛନ୍ତି, ଯେଉଁମାନେ ଏଇ 15,000-16,000 ଭିତରୁ 291 ଜଣ ପାଉଛନ୍ତି 3,500 ହିସାବରେ। ସମସ୍ତଙ୍କୁ ପରେ 3,500 ଦବ ବୋଲି କହିଥିଲେ, ଭଣ୍ଡେଇ ଦେଲ। ଏମାନଙ୍କର ନ୍ୟାୟ ନୀତି ଥାଏ। ନବୀନ ବାବୁ ଯେଉଁମାନଙ୍କୁ 1,000 ଟଙ୍କା ଦେଇଥିଲେ ତାକୁ ତମେ ବନ୍ଦ କରିଦେଇଛ 3 ମାସ ହେଲା।